ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୁଣି ମିଳିବ ମାଗଣା ରାସନ। 80 କୋଟି ଲୋକ ହେବେ ଲାଭାନ୍ୱିତ। साथियों, आज मैं इसी से जुड़ी एक महत्वपूर्ण घोषणा करने जा रहा हूं। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ଗରିବ ଲୋକମାନଙ୍କୁ ରାସନ ଯୋଗାଇବାକୁ ଘୋଷଣା କରିଛନ୍ତି। ଏଥର 2 ମାସ ପର୍ଯ୍ୟନ୍ତ ପ୍ରତି ଲୋକକୁ 5 କେଜି ଲେଖାଏଁ ରାସନ ଦିଆଯିବ ବୋଲି କୁହାଯାଇଛି। ଏହି ରାସନ ମେ ଓ ଜୁନ୍ ମାସରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କର ଏହି ମାଗଣା ରାସନ ମାଧ୍ୟମରେ ଦେଶରେ 80 କୋଟି ଲୋକ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଇଛି। କହି ରଖୁ କି, ପୂର୍ବ ବର୍ଷ ବି ଲକଡାଉନ ସମୟରେ ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇଥିଲେ କେନ୍ଦ୍ର ସରକାର। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିବା ସହ ଗରିବ ଲୋକଙ୍କୁ ପୋଷଣଯୁକ୍ତ ଆହାର ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ କି, ଏହି ଯୋଜନାରେ କେନ୍ଦ୍ର ସରକାର 26,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କରୋନା ବିରୋଧ ଲଢ଼େଇରେ ରାଜ୍ୟମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି କି, ଯଦି ଆମେ ଏକ ରାଷ୍ଟ୍ର ରୂପରେ କାମ କରିବା, ତେବେ କରୋନା ଲଢ଼େଇରେ ନିଶ୍ଚିତ ସଫଳ ହେବା। କୋଭିଡ-19ର ତାଜା ଲହରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ କରି ରାଜ୍ୟମାନଙ୍କର ସ୍ଥିତି ଉପରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ କି, କରୋନାର ପ୍ରଥମ ଲହର ବେଳେ ସଂଯୁକ୍ତ ପ୍ରୟାସ ଓ ସଂଯୁକ୍ତ ରଣନୀତି ମାଧ୍ୟମରେ ସଫଳତା ମିଳିଥିଲା। ଏଥର ବି ସେହି ସିଦ୍ଧାନ୍ତରେ କାମ କଲେ ଏଥର ବି କରୋନା ବିରୁଦ୍ଧରେ ମୁକାବିଲା କରାଯାଇପାରିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।